ମାନେ ଆଉ ଗୋଟେ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଗରୁ ଆମେ ତ ଦୁବାଇ ଆସିଥିଲୁ, ଲୋକ ଥିଲେ ଅଧିକା, ଗାଡି ଥିଲା କମ। ଏବେ ଆସନ୍ତୁ ଦେଖିବା ରାସ୍ତା ସାରା ଖାଲି ଗାଡି, ପାର୍କିଂ ପାଇଁ ଜାଗା ନାହିଁ, କ୍ୟାମ୍ପ ପାଖରେ ଗାଡି ଲଗିଲାଣି। ଲୋକ ଯେତିକି ଗାଡି ସେତିକି, ଦେଖନ୍ତୁ କେତେ ଗାଡି ଅଛି। ଯେତିକି ଗାଡି ସେତିକି ଲୋକ, ଲୋକ ବି ଏତେ ହେବେନି। ଦେଖୁଛନ୍ତି ନା କେତେ ଗାଡି ହେଲାଣି ଦୁବାଇରେ। ଘର ପିଛା ଯୋଉମାନେ ସବୁ ରହିଛନ୍ତି ଫ୍ୟାମିଲି ନାହିଁ, ଘର ପିଛା ଗୋଟେ ଗାଡି, ଦିଟା ଗାଡି, ତିନିଟା ଗାଡି। ଆଉ କମ୍ପାନୀ ବସ୍ ତ ଅଛି। ଲୋକ ଅନୁସାରେ ଗାଡି ଦେଖ ବହୁତ, ରାସ୍ତା ସାରା ଗାଡି। କୋଉଠି ଫାଙ୍କା ହିଁ ନାହିଁ। ସବୁ ଚାଲିବା ପାଇଁ ବି ମାନେ, ଏଇଟା ପବ୍ଲିକ ଜାଗା, ପବ୍ଲିକ ଯିବା ଆସିବା କରନ୍ତି, ସେଠି ବି ଗାଡି ଥୁଆ ହେଇଥାଏ। ଜାଗା କୋଉଠି ବି ନାହିଁ। ଟୋଟାଲ ଗାଡି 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 ଭରି ଗଲାଣି ଏଠି। ଦେଖ ଟ୍ରାଫିକ ଏତେ ଜାମ ହଉଛି କୁହନ୍ତୁନି। ଆମେ ଯଦି ବାହାରିକି ଆସୁ ସେଠୁ, ଯୋଉ ଟାଇମ ଲାଗୁଥିଲା ଆଗରୁ ଘଣ୍ଟାଏ, ଏବେ ଲାଗୁଛି 2 ଘଣ୍ଟା। 2 ଘଣ୍ଟାରୁ କମ ହଉ ହି ନାହିଁ, ଏତେ ଟ୍ରାଫିକ ହଉଛି। ଏତେ ଗାଡି ଯଦି ଏକା ସାଙ୍ଗେ ବାହାରିବ, କୋଉଠି ଲୋକ ଆସିପାରିବେ କହିଲେ? ରହିଲି।